ମୁଁ ଯେତେବେଳେ ଛୋଟ ହେଇଥାଏ ସେତେବେଳେ ଅପାଙ୍କର ଆଉ ଜଣେ ସାର୍ ଆସୁଥିଲେ। ଫାର୍ଷ୍ଟ ତ ଅପା ନାରାୟଣ ସାର୍ଙ୍କ ପାଖରୁ ଶିଖୁଥିଲେ, ତାପରେ ମୋର ଯିଏ ପ୍ରଥମ ଗୁରୁ ରବି ନାରାୟଣ ମହାପାତ୍ର ସାର୍, ସିଏ ଆସି ଅପାକୁ ଶିଖଉଥାନ୍ତି। ସିଏ ଯେତେବେଳେ ତାଙ୍କ କ୍ଲାସ୍ ସରିକି ପଳାଏ, ମୁଁ ତ ଛୋଟଟା ହେଇଥିଲି, ପ୍ରାୟ ମନେ ପଡ଼ୁନି, 4-5 ବର୍ଷ ବୋଧେ। ମୋର ଲକ୍ଷ୍ୟ ଥିବ ମୁଁ କେମିତି, ଇନ୍ଷ୍ଟ୍ରୁମେଣ୍ଟ ଥାଏ ନା ସେଇଠି, ମୋର ଇଚ୍ଛା ଥାଏ ମୁଁ କେମିତି ଯାଇକି ତାଙ୍କ ଇନ୍ଷ୍ଟ୍ରୁମେଣ୍ଟଟାକୁ ଧରିବି। ବିଶେଷ କରି ତବଲା ପ୍ରତି ମୋର ବହୁତ ଆଟ୍ରାକ୍ସନ୍ ପିଲାଟି ବେଳୁ। ଆଉ ତ ଏଇସବୁ ଦେଖିକି ମୋତେ ଗାଳି ଦିଅନ୍ତି, ଆରେ ଜାନ ଭାଙ୍ଗିଯିବ, ଆମେ ତ ଟେକ୍ନିକ୍ ଜାଣିନଥିଲୁ ଛୋଟବେଳେ, ଜାଣିନି ବଜାଇବା, ଆଉ ସେମିତି ସବୁ ମାନେ ବାରଣ କରନ୍ତି। ତାପରେ ଯେତେବେଳେ ମୋର ନେକ୍ସଟ କ୍ଲାସ୍ ମନେ ପଡ଼ୁଛି, ନେକ୍ସଟ କ୍ଲାସ୍ କି ତ 2-3 ସପ୍ତାହ ପରେ ସାର୍ ଆସିଛନ୍ତି। ସିଏ ଏଇ ଯେଉଁ ଆଟ୍ରାକ୍ସନ୍ ଦେଖିବା ପରେ, ଘରେ ତ ସମସ୍ତେ ମୋତେ ବାପା ବୋଉ ଗାଇଡ଼ କରୁଥିଲେ, ଏମିତି କ୍ୟାସେଟ୍ରୁ, ଯେଉଁ ଆଗରୁ ତ କ୍ୟାସେଟ୍ ଥିଲା, ସେସବୁରୁ ଶୁଣିକି, ଯେମିତି ବୋଉ ଶିଖାନ୍ତି ଘରେ, ବାପା ବି ଶିଖାନ୍ତି ମହମ୍ମଦ ରଫିଙ୍କର ଗୀତ ସବୁ, ଏଇଟା ଶିଖିବା ପାଇଁ ଗାଇବାର ଟ୍ୟାଲେଣ୍ଟ ଥିଲା। କିନ୍ତୁ ପ୍ରକୃତରେ ରବି ସାର୍, ତାଙ୍କ ଆଡ଼ୁ ମୋତେ ସାର୍ ଆଉ ନାହାନ୍ତି ଏବେ, ମୋର ରେସ୍ପେକ୍ଟ ତାଙ୍କ ପାଇଁ, କାହିଁକି ତାଙ୍କ ପାଇଁ ମୁଁ ହାରମୋନିୟମ୍ ଛୁଇଁଛି ଆଜି। ସିଏ କହିଥିଲେ କି ମୁଁ ଏଇ ପିଲାକୁ ଇଏ ଗୀତ ଶିଖିବ, ମୁଁ ଆକୁ ଶିଖେଇବି। ତ ସିଏ ପ୍ରଥମେ ମୋତେ ଶିକ୍ଷା ଆରମ୍ଭ କରେଇଥିଲେ, ଆଉ ତାଙ୍କଠୁ ମୁଁ ଶିଖିଥିଲି, କେତେଟା ଶିଶୁ ଗୀତ ଗାଉଥିଲି, ତାପରେ ତାଙ୍କଠୁ ଓଡ଼ିଶୀ ଭୋକାଲ୍ ଶିଖୁଥିଲି। ଆଣ୍ଡ ତାପରେ କିଛି ବର୍ଷ ଶିଖିବା ପରେ ମୋର ଜର୍ଣ୍ଣି ଥିଲା, ପ୍ରଥମ ନ୍ୟାସନାଲ୍ ଲେବଲ୍ ଆଟେମ୍ପ୍ଟ ଥିଲା 2009ରେ ସାରେଗାମା ପାଇଁ ଲିଟିଲ୍ ଚାମ୍ପସ୍, ଅଜମତ୍ ହୁସେନ ଯେଉଁଥିରେ ୱିନର୍ ହୋଇଥିଲେ, ସେ ଶୋରେ ମୁଁ ଅଦନାନ ସାମି, କୈଲାଶ ଖେର ଆଉ ଜାଭେଦ ଅଲିଙ୍କୁ ଫେସ୍ କରିଥିଲି। ତାଙ୍କ ସାମ୍ନାରେ ଗାଇବା ପରେ ଅଦନାନ ସାମି ମୋତେ ସଜେଷ୍ଟ କରିଥିଲେ, ପ୍ରଭୁ ତୁମର ଭଏସ୍ ଅଛି, ବହୁତ କିଛି ଅଛି, କିନ୍ତୁ ଅନେକ କିଛି କାରଣରୁ ଆମେ ତୁମକୁ ଯଦିଓ ଆଗକୁ ନେଇପାରୁନୁ, କିନ୍ତୁ ତୁମ ଦ୍ୱାରା ବହୁତ କିଛି ହେଇପାରିବ। ତୁମେ ଏବେ ଓଡ଼ିଶୀ ତ ଶିଖୁଛ, କିନ୍ତୁ ଏବେ ହିନ୍ଦୁସ୍ତାନୀ କ୍ଲାସିକାଲ୍ ମ୍ୟୁଜିକ୍ ତୁମେ କଣ୍ଟିନ୍ୟୁ କର, ତୁମେ ଶିଖିବା ଟ୍ରାଏ କର। ଆଉ ଗୋଟେ ଜିନିଷ ହେଉଛି ଷ୍ଟେଜ୍ରେ ଏକ୍ସପିରିଏନ୍ସ। ଏମିତି ବାଲେଶ୍ୱର ବହୁତ ସିନିୟର୍ ଆର୍ଟିଷ୍ଟ, ମୋର ସୁପର୍ ସିନିୟର୍ ଆର୍ଟିଷ୍ଟ, ଆଉ ବଡ଼ ବଡ଼ କଳାକାରମାନେ ଯେଉଁମାନେ ବାଲେଶ୍ୱରରୁ ନାଁ କରିଛନ୍ତି, ସେମାନଙ୍କର ସବୁବେଳେ ନଜର ରହିଥାଏ ମୋ ଉପରେ। ସେମାନେ ବହୁତ ମୋତେ ସ୍କୋପ୍ ଦେଇଛନ୍ତି ପିଲାବେଳେ, ମୋତେ ବିଭିନ୍ନ ଷ୍ଟେଜ୍ ଫେସ୍ କରିବା ପାଇଁ ତାଙ୍କ ସାଙ୍ଗରେ ନେଇଛନ୍ତି। ତ ବହୁତ ପିଲାବେଳୁ ଅନେକ ଷ୍ଟେଜ୍, ଭଲ ଭଲ ଷ୍ଟେଜ୍ ଫେସ୍ କରିବା ପରେ ଯେଉଁ ଷ୍ଟେଜ୍ ଫ୍ରି ହେବାର ନର୍ଭସନେସ୍ଟା ମୋର ବହୁତ କମିଯାଇଥିଲା। ତ ଏବେ ସେଇଟା ବହୁତ ଏକ୍ସପିରିଏନ୍ସ ହେଲା ପରେ ସେଇ ଷ୍ଟେଜ୍ର ଆଉ ଫିୟର୍ଟା ନାହିଁ ଯଦିଓ, ତ ସେଇଟା ମୋର ବହୁତ କାମ ଦେଲା। ଷ୍ଟେଜ୍ରେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସର ସ୍କିଲ୍ ଗୋଟେ ବନିବା ଦରକାର ସିଙ୍ଗର୍ ପାଇଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂତିତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।